ଆୟ ଜୁହାର, ମୁଇଁ ବିବେକ। ଆପଣମାନେ ଜାଣିଛନ୍, ଶ୍ରାବଣ ମାସ ଚାଲିଛେ, ଶିବଙ୍କର ପୂଜା ବି ଚାଲିଛେ, ଆଉ ଅଧା ବୋଲବମ୍ ବି ଯାଉଛନ୍। ଆଉ ଅଧା ଭକ୍ତ ତ ବୋଲବମ୍ ଯାଇକରି ଗଞ୍ଜେଇ ବି ପିଇ ନେଉଛନ୍। ଆଉ ସେତାକୁ ଯଦି କ୍ୱେଶ୍ଚନ୍ କରାଯିବା, ସେମାନେ ଆନ୍ସର୍ ଦେଉଛନ୍, ଶିବ ମହାପ୍ରଭୁ ଗଞ୍ଜେଇ ପିଉଥିଲେ ବୋଲି ଆମେ ବି ପିଉଛୁ। ଆଉ ସେମାନଙ୍କର ବିଦ୍ଧତା କ'ଣ ଦେଖିବି ଆଜ୍ଞା। ସେମାନେ କହେସନ୍, ଗରେ ଗଭୀର ଚିନ୍ତା, ଜରେ ଜଞ୍ଜାଳ ମୁକ୍ତ, ଆଉ ଇରେ ଈଶ୍ୱର ଭକ୍ତି। ଇଟା ହେଉଛେ ଗଞ୍ଜେଇର ଫୁଲ୍ ଫର୍ମ। ଆଉ ସେମାନେ ସେଥିର୍ ଲାଗି ବୋଲିକରି ଶିବ ଭକ୍ତ, ଯେହେତୁ ଶିବ ବି ଗଞ୍ଜେଇ ପିଉଥିଲେ ପରେ, ଆଉ ଇମାନେ ବି ଗଞ୍ଜେଇ ପିଇଲେ ସେମାନେ ବଡ଼ ଶିବ ଭକ୍ତ ହେଇଯାଏସନ୍ ବୋଲି ଗଞ୍ଜେଇ ପିଉଛନ୍। ଏନ୍ତା କେତେଟା ଭଣ୍ଡ, ଏନ୍ତା କେତେଟା ପାଖାଣ୍ଡି ଭକ୍ତମାନଙ୍କର ଲାଗି ବୋଲିକରି, ଯେ ଶିବ ମହାପ୍ରଭୁଙ୍କୁ ବି ଗଞ୍ଜୁଆ ଥାପ କରି ନେଲେ ନ, ତାଙ୍କର ଲାଗି ବୋଲିକରି ଗୋଟେ କବିତା ଅଛି, ମୁଁ କହେମି, ତାହେଲେ ଆସୁନ୍ ଶୁନ୍ମା। କବିତାରେ ଗୋଟେ ୱାର୍ଡ଼ ୟୁଜ୍ କରାଯାଇଛି ତାର୍ ଲାଗି, ଇନୁ ତାର୍ ଲାଗି ମାନେ ହେଉଛେ ମହାଦେବ ଶିବଙ୍କର ଲାଗି। ଓକେ, ତାର୍ ଲାଗି ବୋଲି ଗଙ୍ଗା ପବିତ୍ର ହେଇ ବହୁଛେ, ତମେ ବି ଗଙ୍ଗା ଲେଖେ ପବିତ୍ର ହେତ କିନି। ଆରେ ତାର୍ ଲାଗି ବୋଲିକରି ଜହ୍ନ ଶୀତଲ ଜୋଛନା ଦଉଛେ, ତୁମେ ବି ଜହ୍ନ ଲେଖେ ଶୀତଲ ହେତ କିନି। ଆଉ ସେ ଗଞ୍ଜେଇ ପିଉଛେ ବୋଲି ତୁମେ ବି ପିଉଛ ଗଞ୍ଜେଇ, ଆଉ ସେ ଗଞ୍ଜେଇ ପିଉଛେ ବୋଲି ତୁମେ ବି ପିଉଛ ଗଞ୍ଜେଇ। ସେ ତ ବିଷ ବି ପିଇଥିଲା ବେଟେ, ତୁମେ ବି ବିଷ ପିଇତ କିନି। ଆରେ ତୁମେ ବି ବିଷ ପିଇତ କିନି। ସେ ତ ବୟରିକେ ବି ଦେଇ ଦେଉଥିଲା ବର, ଦୁଶ୍ମନୀ ଛାଡ଼ି ଶତ୍ରୁକେ ଭି ଗଲେ ଲଗାତ କିନି। ଆରେ ଗଣେଶର ମୁଡ଼ ଛେଦି ମାନିଥିଲା ଭୁଲ ନିଜର, ଆରେ ଶିର ଲୁହି କରି ତମେ ବି ନିଜର ଭୁଲ ମାନତ କିନି। ଆରେ କାଲିମାର ପାଦେ ଖଣ ଖଣ ହେଇଥିତା ମାଟି, ଅହଙ୍କାର ଭୁଲି ପାତ ତଲେ ରଖିଦେଲେ ତାକର ଛାତି। ଆରେ ଜଗତ ଲାଗି ସବୁ ଭୁଲି ହେନ୍ତା କାମ କରତ କିନି। ଆଉ ମହାପୁରୁକେ ଗଞ୍ଜୁଆ ଯେ ଭାବୁଛ ହୋ ଶୁନ, ଆଉ ମହାପୁରୁକେ ଯେ ଗଞ୍ଜୁଆ ଭାବୁଛ ହୋ ଶୁନ, ସେ ତ ବିଷ ବି ପିଇଥିଲେ, ତୁମେ ବି ବିଷ ପିଇତ କିନି, ତମେ ବି ବିଷ ପିଇତ କିନି। ଫୁଲ ହେଲେ ଯାଇ ଦେବାଦେବୀର ପୂଜା ହେସି, ଆରେ ଫୁଲ ହେଲେ ଯାଇ ଦେବାଦେବୀର ପୂଜା ହେସି, ହେଲେ ବେଲ ପତ୍ରେ ଆମର ମହାଦେବ ଖୁସି, ଯାହା ମିଳୁଛେ ସେଠି ଔଷଧ ହେବାର ଶିଖତ କିନି। ଆରେ ଯାହା ମିଳୁଛେ ସେଠି ଔଷଧ ହେବାର ଶିଖତ କିନି। ଅସୁର ସୁର ସମକୁ ଦେଖୁଥିଲେ ସେ ସମାନେ, ତୁମେ ବି ଜେଦ ଭୁଲି ଜିଇଁବାର ଶିଖତ କିନି। ଆରେ ତୁମେ ବି ଜେଦକେ ଭୁଲି ଜିଇଁବାର ଶିଖତ କିନି। ଆଉ ଭଙ୍ଗ ପିଇସି କେବେ ଯେ ତୁମେ ବି ପିଉଛ ଭଙ୍ଗ, ଆଉ ସେ ଭଙ୍ଗ ପିଇସି କେବେ ଯେ ତୁମେ ବି ପିଉଛ ଭଙ୍ଗ, ସେ ତ ବିଷ ବି ପିଇଥିଲା, ତୁମେ ବି ବିଷ ପିଇତ କିନି। ଆରେ ତୁମେ ବି ବିଷ ପିଇତ କିନି। ଧନ୍ୟବାଦ। ଆପଣଙ୍କୁ ଯଦି ଏନ୍ତା କବିତା ଭଲ ଲାଗୁଛେ, ଆଉ ଆଗକେ କବିତା ଶୁଣବାର୍କେ ଚାହୁଁଛନ୍, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍, ଆଉ ବେଲ୍ ଆଇକନ୍କେ ଦବେଇ ଦଉନ୍, ଆଉ ସେୟାର କରିନଉନ୍, ଆଉ ଆପଣଙ୍କର ଆଶୀର୍ବାଦ ଦଉନ୍। ଧନ୍ୟବାଦ।